ବନ୍ୟା ପରେ ଦାଉ ସାଧିଲା ବନ୍ୟା, ଫସଲରେ ଲହଡ଼ି ମାରୁଛି ବନ୍ୟା ଜଳ, ପାଣିରେ ବୁଡ଼ି ରହିଛି ଏକର ଏକର ଫସଲ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ, ପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ସେହି ସ୍ୱପ୍ନ ଉପରେ ଏବେ ପାଣି ମାଡ଼ିଯାଇଛି, କାରଣ ବର୍ଷ ତମାମ ପରିଶ୍ରମ କରି ବିଲରେ ଫଳାଇଥିବା ସୁନାର ଫସଲ ଏବେ ପାଣିରେ ଲୁଟୁଛି। ପ୍ରଥମେ କରୋନା ମାଡ଼ ଏବଂ ପରେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀର ଅଣ୍ଡା ଭାଙ୍ଗିଦେଇଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ଚମ୍ପାଗଡ଼ି ଗ୍ରାମର ଦୃଶ୍ୟ। ଦେଖନ୍ତୁ କେମିତି ସୁନାର ଫସଲ ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ଏହି ଗ୍ରାମରେ ଅର୍ଦ୍ଧାଧିକ ପରିବାର ପରିବା ଚାଷ କରି ଜୀବିକା ନିର୍ବାହ କରନ୍ତି। ହେଲେ ପରିବା ଉତ୍ପାଦନ ସମୟରେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଅଢେଇ ଏକର ପରିବା ଚାଷ କରେ, ଦୁଇ ଏକର ଧାନ ଚାଷ କରେ, ସବୁଆଡ଼େ ଜଳମଗ୍ନ ହେଇକି ଅଛି। ଏଇ ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାର ମାଛ ଚାଷ, ଗୋଟେ ଏକର ଜମି ଚାଷ କରାହେଇଥିଲା, ସବୁ ମାଛ ସବୁ ପଳେଇଗଲେ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହେଲେ ଆମେ ଋଣ ବି ପରିଶୋଧ କରିବା, ଚାଷ ନୂଆ ଚାଷ କରିବା, ପରିବାର ଭରଣ ପୋଷଣ କରିବା। ଚାଷ ତ ଭେଣ୍ଡି, ନାଡ଼ୁକା, ଜହ୍ନି, ବାଇଗଣ, କଲରା ସବୁ ଚାଷ ହେଇଥିଲା, ସବୁ ତ ଜଳମଗ୍ନ ସବୁ ନଷ୍ଟ ହେଇଯାଇଛି। ଆଉ ଫଳ ବି ମାନେ ଜାଗା ଫଳୁଥିଲା ବି ନଷ୍ଟ, ଯେଉଁଗୁଡ଼ା ଗଛ ଲଗା ହେଇସାରିଥିଲା ସିଏ ବି ନଷ୍ଟ। ଯଦି ସରକାର କିଛି ସହାୟତା ଦିଅନ୍ତି, ପୁରୁଣା ଋଣ ଛାଡ଼ କରିକି ନୂଆ ଋଣ କିଛି ଦେଲେ ଆମେ ଚାଷୀମାନେ ଖୁସି ହେଇକି ଆଉ ଥରେ ନୂଆ ଚାଷ କରନ୍ତୁ, ନହେଲେ ତ ଚାଷୀମାନଙ୍କର ଆମର ଅଣ୍ଟା ଭାଙ୍ଗି ଯାଇଛି କହିଲେ ଚଳେ। ନା, ସରକାରୀ ବାବୁ କେହି ଆସିନାହାନ୍ତି ଚାଷ ଜମିକୁ ଦେଖିତେ। ବିଶେଷ କରି ଚମ୍ପାଗଡ଼ି ଗ୍ରାମର ଚାଷୀମାନେ ଏକର ଏକର ଜମିରେ ପୋଟଳ, ବାଇଗଣ, ଲଙ୍କା, କାକୁଡ଼ି ଆଦି ଚାଷ କରିଥିଲେ। ହେଲେ ଗ୍ରାମ ନିକଟରେ ପ୍ରବାହିତ ଗଙ୍ଗାହାର ନଦୀର ଜଳସ୍ତର ବଢ଼ିବା ଫଳରେ ଏହି ଚାଷ ଜମିରେ ଏବେ ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ ସମୁଦାୟ ଚାଷ ଏବେ ପାଣିରେ ବୁଡ଼ି ରହିଛି। କେବଳ ସେତିକି ନୁହେଁ, ମାଛ ଚାଷ ହୋଇଥିବା ପୋଖରୀରେ ମଧ୍ୟ ବନ୍ୟାପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 50 ଏକରରୁ ଅଧିକ ଜମିରେ ପରିବା ଚାଷ ଏବଂ 200ରୁ ଅଧିକ ଏକର ଧାନ ଜମି ଉପରେ ଏବେ ପାଣି ଲହଡ଼ି ମାରୁଛି। ଆଉ ନିଜର ଅମଳକୁ ଆଖି ସାମ୍ନାରେ ନଷ୍ଟ ହୋଇଥିବାର ଦେଖି ଚାଷୀ ଆଖିରୁ ଲୁହ ଝରୁଛି। ସେପଟେ ବିଭିନ୍ନ ଘରୋଇ ସଂସ୍ଥା, ବ୍ୟାଙ୍କ ଏବଂ ଲ୍ୟାମ୍ପସରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, କିଭଳି ଋଣ ପରିଶୋଧ କରିବ ଏବଂ ପୁଣି ଅଣ୍ଟା ସଳଖି ଛିଡ଼ା ହେବ, ତାହା ଏବେ ଚାଷୀ ପାଇଁ ଦୁଃଖ ବଢ଼ାଇ ଦେଇଛି। ଲ୍ୟାମ୍ପରେ ଋଣ କରାହେଇଥିଲା, ଆଉ ଯଦି ଲୋନ୍ କରାହେଇଛି କି ଯଦି ସରକାର କିଛି ଛାଡ଼ କରିବେ ଆଉ ପୁଣି ନୂଆ କିଛି ଦେବେ ଋଣ, ଚାଷ କରିବୁ, ନହେଲେ ଆମେ ଏମିତିଆ ତ କିଛି ଆଉ କରିପାରିବୁନି, ଅଣ୍ଟା ଭାଙ୍ଗିଯାଇଛି, ନହେଲେ ଆମେ ବାହାରକୁ କୌଣସି ଆଡ଼େ ପଳେଇବୁ କାମ କରିବା ପାଇଁ, ଆଉ କ'ଣ କରିବୁ। ଆଉ ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ, ଯାହାକୁ ନେଇ ଭାଳି ହେଉଛି ଚାଷୀ। ତେଣୁ ଏଭଳି ସ୍ଥିତିରେ ଚାଷୀଙ୍କ ଦୁଃଖ ବୁଝିବ କିଏ? ସେପଟେ ଚାଷୀଙ୍କ ଦାବି, ସରକାର ଆମକୁ ସାହାଯ୍ୟ କରନ୍ତୁ। ଉଦଳରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।